ସବୁ ସୁଖ ଛଡ଼େ ନେଲା ଅଜନା ରୁକ୍। ହସ ଖୁସିନେ ଥିବାର ପରିବାର ଉପରେ ଲାଗିଗଲା ଗ୍ରହଣ। ଅଜନା ରୁଗ୍ରେ ଶିକାର ହେଇକିନା ଦିବ୍ୟାଙ୍ଗ ହେଇଗଲେ ପୁଅ ଝିଅ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁ ଗୌରଚରଣ ସାହୁ ପରିବାର କହିଲେ ସ୍ତ୍ରୀ ଅମ୍ବିକା ସାହୁ ଆର୍ ଦୁଇ ପୁଅ ଝିଅ। ଗୌରଚରଣଙ୍କର ପିଲାମାନେ ସ୍କୁଲରେ ପାଠ ପଢ଼ିବା ସମୟରେ ଖେଲକୁଦନେ ବି ମାହିର ଥିଲେ। ହେଲେ କାଁ କରବ, ଇ ହସ ଖୁସିନେ ଥିବାର ପରିବାର ଉପରକେ ମାଡ଼ି ହେଲା ବଡ଼ ବିପଦ। ଦୁଇଟା ଛୁଆ ଅଜନା ରୁଗ୍ନେ ଆକ୍ରାନ୍ତ ହେଇକିନା ବିକଲାଙ୍ଗ ହେଇ ପଡ଼ିଲେ। ବାପା ମାଗେ ସମ୍ଭଲାବା ସମୟରେ ଏବେ ନିଜେ ବୋଝ ହେଇକିନା ତାଙ୍କର ଉପରେ ପଡ଼ିଛନ୍। ବେଶୀ ଅସୁବିଧାରେ ପଡ଼ିଯାଇଛନ୍। ଚଲାବୁଲା କରୁଥିଲେ, ଆଠ କ୍ଲାସ୍ ପଢ଼ିଲା ଦିନ ହାତ ଗୋଡ଼ ତାଙ୍କର ପଡ଼ିଯାଇଛି। ଆରୁ କ'ଣ ଅସୁବିଧା ହେଲେ ଜାଣି ପାରିଲୁ, ଚିକିତ୍ସା କରି କରି ଆମେ ଅନେତ ହେଇଗଲୁନ। ଯାହା କିଛି ସୁନା ରୂପା ଘର ଦ୍ୱାର ଜମି ବାଡ଼ି ସବୁ ସରିଯାଇଛି। ଖାଲି ମାତ୍ର ରହୁଛୁ ବଖରେ ଘର, ଆଉ ଖାଇବାର୍ ଲାଗି 35 କେଜି ଚାଉଳ ପାଉଛୁ। ସେତିକି କାମ ନେଇ ଦେବାର ଆମକୁ 15 ଦିନ ଯାଉଛି, ଆଉ 15 ଦିନ ହଇରାଣ ହେବାର୍କେ ପଡ଼ୁଛି। ଆଉ କର୍ତ୍ତି କିଏ ନାଁ ଲେଖେ କିଏ ସାହାଯ୍ୟ କଲା? ଆଉ ସେକେଣ୍ଡ ଡିଭିଜନ ପାଇଯା, ଆଉ ଫୁଲ ଟୁ ପାସ୍ ପଢ଼ୁଥିନ ନା ପଢ଼ୁଥିନ ପଢ଼ବି ପାଠ ପଢ଼ବା। ପିଲାଙ୍କର ଚିକିତ୍ସା ଲାଗି ସବୁକିଛି ବିକ୍ରି କରିଦେଲେନ। ଏବେକା ଗରିବୀକେ ଆଦରିକିନା ଜୀବନ ବଞ୍ଚାବା ଲାଗି ସଂଘର୍ଷ କରୁଛନ୍ ମା ବାପା। କରୋନା ଲାଗି କାମକେ ଯାଇନି ପାରବାର ଗୌର, ସରକାରୀ ସ୍ତରନେ ମିଳୁଥିବାର 35 କେଜି ଚାଉଲ ଥି ବି 20 ଦିନ ଆଡ଼େ ଚଲି ଯାଏସନ୍। ସେଆଡ଼େ ସରକାର ଆଡ଼ୁ ମିଳୁଥିବାର ଭତ୍ତା ପଇସା ବି ଢେର ଅଧିକା ଉସର ଖର୍ଚ୍ଚା। ସରକାର ଥରୁ ତାଙ୍କୁ ଯେଉଁ 35 କେଜି ଚାଉଳ ମିଳୁଛି, ସେ ଚାଉଳରେ ସେମାନେ 20 ରୁ 22 ଦିନ ଚଲୁଛନ୍। ତାପରେ ବାକି 8-10 ଦିନ ସେମାନେ ଖାଇବାର୍ ଲାଗି ବି ନାଇଁ ପାଇବାର ବହୁତ ଅସୁବିଧାରେ ଚଲୁଛନ୍। ଭତ୍ତା ପଇସା ପାଉଛନ୍, କିନ୍ତୁ ସେ ଭତ୍ତା ପଇସାରୁ ଢେର ଅଧିକ ତାଙ୍କର ମେଡ଼ିସିନ ଖର୍ଚ୍ଚା ହେଉଛି। ସେଥିଲାଗି ଆମେ ସରକାରକୁ ଅନୁରୋଧ କରିମୁ ଯେ ତାଙ୍କ ପାଇଁ ଆଉ କିଛି ଚାଉଳର ବ୍ୟବସ୍ଥା କରିଦେଉନ୍, ଆଉ ତାଙ୍କୁ ରେଡ଼କ୍ରସ୍ ଥରୁ କିଛି ମେଡ଼ିସିନ ଔଷଧର ବ୍ୟବସ୍ଥା କରିଦିଅନ୍ତୁ। ଏବଂ ତାଙ୍କର ଯେଉଁ ପୁଅ ଅଛନ୍ତି ମାନସ ସାହୁ, ସେ ଗୋଟିଏ ଭଲ ଷ୍ଟୁଡେଣ୍ଟ, ମେଟ୍ରିକରେ ସେକେଣ୍ଡ ଡିଭିଜନ ପାଇଛନ୍, ପ୍ଲସ୍ ଟୁ ବି ପାସ୍ କରିଛନ୍। ସେ ପ୍ଲସ୍ ଥ୍ରୀ ପାଠ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍, କିନ୍ତୁ ଅର୍ଥ ବାଧକ ସାଜିବାର ଲାଗି ସେମାନେ ପ୍ଲସ୍ ଥ୍ରୀ ସେ ପ୍ଲସ୍ ଥ୍ରୀ ପାଠ ନାଇଁ ପଢ଼ି ପାରବାର। ସରକାରକୁ ଅନୁରୋଧ କରମି ଯଥାଶୀଘ୍ର ଏ ପରିବାରକୁ କିଛି ସହାୟତାର ହାତ ବଢ଼ାଇ ଦିଅନ୍ତୁ। ମହାମାରୀ କରୋନା ଲାଗି କାମ ଧନ୍ଦା ବନ୍ଦ ପଡ଼ିଛେ, ପଇସା କମାବାର ରାସ୍ତା ବି ବନ୍ଦ ହେଇଯାଇଛେ। ଏନ୍ତା ସ୍ଥିତିନେ କେନ୍ତା ବଛବେ ତାକେ ନେଇକିନା ଚିନ୍ତାନେ ପରିବାର। ସିଆଡ଼େ ପ୍ରଶାସନ ଘଟଣାକେ ନଜର ଦେଇକିନା ସରକାରୀ ସହାୟତା ଯୋଗାଇ ଦେବାକେ ପରିବାର ଦାବି କରିଛନ୍। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।